ଚାଲିଛି ବାରବାଟୀ ଷ୍ଟାଡିୟମ ବିବାଦ। ଷ୍ଟାଡିୟମ ସମ୍ପ୍ରସାରଣ ପ୍ରକଳ୍ପକୁ ନେଇ ରାଜନୀତି ଜୋର। ପରସ୍ପର ଉପରେ ଦୋଷ ଲଦୁଛନ୍ତି ରାଜନୈତିକ ଦଳ। ବାରବାଟୀ ଷ୍ଟାଡିୟମ ସମ୍ପ୍ରସାରଣ ପ୍ରକଳ୍ପକୁ ନେଇ ବଢୁଛି ବିବାଦ। ରାଜ୍ୟର ରାଜନୈତିକ ଦଳ ମଧ୍ୟରେ କାଦୁଅ ଫିଙ୍ଗା ରାଜନୀତି ଚାଲିଥିବା ବେଳେ ଷ୍ଟାଡିୟମ ନବୀକରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ। ଷ୍ଟାଡିୟମ ନବୀକରଣ ପ୍ରକଳ୍ପ ବାବଦରେ ସ୍ପଷ୍ଟୀକରଣ ରଖିବା ସହ ପ୍ରକଳ୍ପକୁ ନେଇ ଗଣମାଧ୍ୟମରେ କଟକ ମେୟର ଭୁଲ ତଥ୍ୟ ରଖିଥିବା ଅଭିଯୋଗ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ତତ୍କାଳୀନ ସରକାରଙ୍କ ସହ କୌଣସି ଚୁକ୍ତି ହୋଇନାହିଁ କି ଭିତ୍ତିପ୍ରସ୍ତର ସ୍ଥାପନ ହୋଇନଥିଲା ବୋଲି ସେ କହିଛନ୍ତି। ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ପାଇଁ ତତ୍କାଳୀନ ରାଜ୍ୟ ସରକାର ଓସିଏକୁ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ମୁତାବକ କ୍ରିକେଟ ସଂଘ ପ୍ରକ୍ରିୟା ଆରମ୍ଭ କରିଥିଲା, କିନ୍ତୁ ଏନେଇ ତତ୍କାଳୀନ ରାଜ୍ୟ ସରକାର କୌଣସି ଅର୍ଥ ବରାଦ କରିନଥିଲେ କିମ୍ବା ଷ୍ଟାଡିୟମର ନବୀକରଣ ନେଇ ଶିଳାନ୍ୟାସ ମଧ୍ୟ କରିନଥିଲେ ବୋଲି କହିଛନ୍ତି ଓସିଏ ସମ୍ପାଦକ। ତତ୍କାଳୀନ ସରକାରଙ୍କ ସହ 700 କୋଟି ଟଙ୍କା ଡିପିଆର ପ୍ରସ୍ତୁତ ହୋଇଥିବା ମେୟରଙ୍କ ଦାବି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ଆଗାମୀ ଦିନରେ ବାରବାଟୀର ରୂପରେଖ ଚେଞ୍ଜ କରିବ ଏବଂ ଆମେ ସରକାରକୁ ଆସିଲେ ଆମେ ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡିୟମକୁ ରିନୋଭେସନର ଡେଭଲପମେଣ୍ଟ କାମରେ ହାତକୁ ନେବୁ, କିନ୍ତୁ ସେଇଟା କୌଣସି ପେନ୍ ଆଣ୍ଡ ପେପରରେ କିଛି କୌଣସି ହେଇନି। ଯେଉଁ 700 କୋଟି ଟଙ୍କାର ବଜେଟ୍ ହେଇଥିଲା ଏବଂ ସେ ବଜେଟ୍ କ୍ୟାବିନେଟ୍ରେ ପାସ୍ ହେଇଥିଲା ଏବଂ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେତେ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ହେବାର ଅଛି ହଉ, ଆମେ ସବୁ ସମସ୍ତଙ୍କୁ କହିବୁ ଆହୁରି ଇନଫ୍ରାଷ୍ଟ୍ରକ୍ଚର ହଉ। ବାରବାଟୀ ଷ୍ଟାଡିୟମ ରହିବ ସାରା ଭାରତବର୍ଷ, କ'ଣ ପୃଥିବୀରେ ସମସ୍ତେ ଜାଣିଛନ୍ତି ବାରବାଟୀ ଷ୍ଟାଡିୟମକୁ ଯେଉଁ ମାନ୍ୟତା ଥିଲା, ଆମେ ଓଡ଼ିଶା ଅଲମ୍ପିକ ଆସୋସିଏସନ୍, ଓଡ଼ିଶା କ୍ରିକେଟ ଆସୋସିଏସନ୍ ସେ ମାନ୍ୟତା ବଜାୟ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ। ସରକାର ସବୁ ପ୍ରକାର ସାହାଯ୍ୟ କରିବେ, କାରଣ ଆମେ ସରକାର ସାଙ୍ଗରେ କଥା ହେଇଛୁ। ଭୁବନେଶ୍ୱରରେ ଏକ ନୂଆ ଷ୍ଟାଡିୟମ ପାଇଁ ରାଜ୍ୟ ସରକାର ବଜେଟ୍ରେ 925 କୋଟି ଟଙ୍କା ବ୍ୟୟବରାଦ କରିବା ପରେ କଟକର ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ନେଇ ପୂର୍ବ ବିଜେଡି ସରକାରଙ୍କ ଯୋଜନା ଉପରେ ଉଠିଛି ପ୍ରଶ୍ନ। ବଜେଟ୍ରେ ବାରବାଟୀ ପାଇଁ କୌଣସି ବ୍ୟୟବରାଦ ନ ହେବାରୁ ଷ୍ଟାଡିୟମ ନବୀକରଣ ପ୍ରକଳ୍ପର ଶିଳାନ୍ୟାସକୁ ନେଇ କଂଗ୍ରେସ ବିଧାୟିକାଙ୍କ ପ୍ରଶ୍ନ କରିଥିବା ବେଳେ ବିଜେପି ସରକାର ପୂର୍ବ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ ନ କରିବା ନିନ୍ଦନୀୟ ବୋଲି କହିଥିଲେ କଟକ ମେୟର ସୁବାସ ସିଂ। ଅନ୍ୟପଟେ ବିଜେପି ନେତା ତଥା ରୋଇଂ ଆସୋସିଏସନର ସଭାପତି ବିନୋଦ ଦାସ କହିଛନ୍ତି, ପୂର୍ବ ସରକାର କେବଳ ନିର୍ବାଚନ ଭେଳିକି କରିଥିଲେ। 100% ବାରବାଟୀର ସମ୍ପ୍ରସାରଣ ହେବ। ଯେଉଁ ପଇସା କଥା 925 କୋଟି କଥା ଭୁବନେଶ୍ୱରରେ ଖର୍ଚ୍ଚ ବୋଲି କ୍ରୀଡ଼ା ଭିତ୍ତିଭୂମି କରାହେଇଛି, ତା ସହିତ ଏହାର କିଛି ସମ୍ପର୍କ ନାହିଁ। ସବୁ ଓଡ଼ିଶାରେ ସବୁ ଜାଗାରେ କ୍ରୀଡ଼ା ଖର୍ଚ୍ଚ ହେବା ଉଚିତ, ତେଣୁ ନଟ୍ ଓନ୍ଲି ଭୁବନେଶ୍ୱର। ବାର ମିଟିଂ ନେଇକି ରାଜନୀତି ଦୟାକରି ଅନୁରୋଧ କରୁଛୁ ଆମର ମେୟର ମହୋଦୟଙ୍କୁ, ଏଟାକୁ ରାଜନୀତିକୁ ନିଅନ୍ତୁନି, କାରଣ ଆମର ସ୍ପୋର୍ଟସଟା ରାଜନୀତିର ଉର୍ଦ୍ଧ୍ୱରେ, ବାରବାଟୀ ଷ୍ଟାଡିୟମଟା ରାଜନୀତିର ଉର୍ଦ୍ଧ୍ୱରେ, ତେଣୁ ଦୟାକରି ଆଉ ଏଟାକୁ ପଲିଟିକ୍ସ କନଫ୍ୟୁଜ୍ ଲୋକଙ୍କ ପାଖରେ ନ କରନ୍ତୁ। ଆମେ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ବାରବାଟୀ ଷ୍ଟାଡିୟମକୁ ନୂଆ ରୂପରେଖରେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ କେମିତି ପରିଣତ ହେବ ଏବଂ ତାର ଏପରି ଏକ ସୌନ୍ଦର୍ଯ୍ୟକରଣ ହେବ, ଗୋଟା ଦେଶ ଦେଖିବ, ଦୁନିଆ ଦେଖିବ ଏବଂ ୱାର୍ଲଡର ସମସ୍ତ ଖେଳପ୍ରେମୀ ଦେଖିବେ ବାରବାଟୀ ଷ୍ଟାଡିୟମ କ'ଣ। କ୍ୟାବିନେଟ୍ରେ ଅନୁମୋଦନ କରାଗଲା, 5ଟି ଜରିଆରେ 2 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ଇୟର୍ସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଯୋଜନା ହେଲା ଏବଂ 700 କୋଟି ଟଙ୍କା ବ୍ୟୟବରାଦ ହେଲା। ବିସିସିଆଇ ଏବଂ ଓସିଏ ସମ୍ବିଧାନ ଅନୁସାରେ ଷ୍ଟାଡିୟମର ମାଲିକାନା କ୍ରୀଡ଼ା ସଂଘ ହାତରେ ରହିଥାଏ, ତେଣୁ କୌଣସି ରାଜ୍ୟ ଓ କେନ୍ଦ୍ର ସରକାର ଷ୍ଟାଡିୟମ ନିର୍ମାଣ ଓ କ୍ରିକେଟ ଭିତ୍ତିଭୂମି ବିକାଶରେ ଅନୁଦାନ ବିନିଯୋଗ କରନ୍ତି ନାହିଁ। ଏହାକୁ ଆଧାର କରି ବାରବାଟୀ ଷ୍ଟାଡିୟମ ନବୀକରଣ ପ୍ରକଳ୍ପ ଆଶା ମଉଳିବା ମଧ୍ୟ ସମ୍ପୂର୍ଣ୍ଣ ଭୁଲ ବୋଲି କୁହାଯାଇପାରେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।